ଇତିହାସ ସୃଷ୍ଟି କଲା ଜିମ୍ବାୱେ। ପ୍ରଥମ ଥର ପାଇଁ ନିଜ ମାଟିରେ ଅଷ୍ଟ୍ରେଲିଆକୁ ଧୂଳି ଚଟାଇଲା। ଜିମ୍ବାୱେ କ୍ରିକେଟ୍ ପାଇଁ ଆଜି ଏକ ଐତିହାସିକ ଦିନ। ରେଜିସ୍ ଚକବାବାଙ୍କ ନେତୃତ୍ୱରେ ଜିମ୍ବାୱେ ଦଳ ନିଜ ମାଟିରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆକୁ ପରାସ୍ତ କରି ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ର ଶେଷ ମୁକାବିଲା ଶନିବାର ଟାଉନ୍ସଭିଲ୍ର ଟନି ଆୟର୍ଲାଣ୍ଡ ଷ୍ଟାଡିୟମ୍ରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଜିମ୍ବାୱେ ପ୍ରଥମେ ବୋଲିଂ କରି ଅଷ୍ଟ୍ରେଲିଆକୁ 141 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲା। ଏହାପରେ ଜିମ୍ବାୱେ ଦଳ 11 ଓଭର ଏବଂ 3 ବଲ୍ ବାକି ଥାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ତେବେ ଏହି ସିରିଜ୍ ଜିମ୍ବାୱେ 1-2 ହାରିବାକୁ ପଡ଼ିଛି। ରେଜିସ୍ ଚକବାବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଜିମ୍ବାୱେ ବୋଲର୍ମାନେ ଆରମ୍ଭରୁ ଘାତକ ବୋଲିଂ କରି ଅଧିନାୟକ ନିଷ୍ପତ୍ତିକୁ ଠିକ୍ ସାବ୍ୟସ୍ତ କରିଥିଲେ। 10 ଓଭର ମଧ୍ୟରେ ଅଷ୍ଟ୍ରେଲିଆର ଅଧିନାୟକ ଆରନ୍ ଫିଞ୍ଚ, ଷ୍ଟିଭ୍ ସ୍ମିଥ୍, ଆଲେକ୍ସ କେରି ପେଭିଲିୟନ୍ ଫେରିଯାଇଥିଲେ। ତେବେ ଅନ୍ୟପଟରେ ଡେଭିଡ୍ ୱାର୍ନର୍ ଜମି ରହିଥିଲେ। ସେ 96 ବଲ୍ ଖେଳି 14 ଚକା ଏବଂ 2 ଛକା ସହିତ ଲଢ଼ୁଆ 94 ରନ୍ର ପାଳି ଖେଳିଛନ୍ତି। ୱାର୍ନର୍ଙ୍କ ବ୍ୟତୀତ ଗ୍ଲେନ୍ ମ୍ୟାକ୍ସୱେଲ୍ 22 ରନ୍ ସଂଗ୍ରହ କରିଥିଲେ। ଦଳର ଅନ୍ୟ 9 ଜଣ ଖେଳାଳି 2 ଅଙ୍କ ମଧ୍ୟ ଛୁଇଁପାରିନଥିଲେ। ଜିମ୍ବାୱେ ପାଇଁ ରିୟାନ୍ ବୁର୍ଲି 5 ୱିକେଟ୍ ନେଇଥିଲେ। 142 ରନ୍ର ଟାର୍ଗେଟ୍କୁ ପିଛା କରି ଜିମ୍ବାୱେ ଦଳ ପ୍ରଥମ ୱିକେଟ୍ରେ 38 ରନ୍ ଯୋଡ଼ିଥିଲେ। ଅପ୍ନର୍ କୌଟାନେ 19 ରନ୍ ଏବଂ ମାରୁମାନି 35 ରନ୍ଙ୍କ ଭଲ ଆରମ୍ଭ କରିଥିଲେ। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ପରେ ଜିମ୍ବାୱେର ଇନିଂସ ଟିକେ ଖସିଯାଇଥିଲା, କାରଣ ସିନ୍ ୱିଲସମ୍ ଏବଂ ସିକନ୍ଦର ରାଜାଙ୍କ ଭଳି ଖେଳାଳି ଖୁବ୍ ଶୀଘ୍ର ପେଭିଲିୟନ୍ ଫେରିଯାଇଥିଲେ। କିନ୍ତୁ ଶେଷରେ ଚକବାବା ଦଳକୁ ବିଜୟ ଦେବା ପାଇଁ 72 ବଲ୍ରେ 37 ରନ୍ର ଅପରାଜିତ ଅଧିନାୟକ ଇନିଂସ ଖେଳିଥିଲେ। ଜୁସ୍ ହାଜେଲୁଡ୍ ଅଷ୍ଟ୍ରେଲିଆ ପାଇଁ 3 ୱିକେଟ୍ ନେଇଥିଲେ।